ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good morning. କେମିତି ଅଛନ୍ତି ଆଉ ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ତ ସକାଳୁ ବିଲକୁଲ ଉଠିବାକୁ ଇଚ୍ଛା ହିଁ ହେଉନଥିଲା, ଆଖି ବିଲକୁଲ ବି ଖୋଲୁନଥିଲା। କିନ୍ତୁ ଯେହେତୁ ଆଜି ପ୍ରଥମାଷ୍ଟମୀ, ତ ସାଙ୍ଗେ ସାଙ୍ଗେ ସକାଳୁ ଉଠି ପଡ଼ିଲି। ସବୁ ବେଡ଼୍ ଫେଡ଼୍ ସବୁ ଝାଡ଼ିକି ସଫା କରିସାରିଲା ପରେ ଲାଗିଗଲି ପୁଣି ମୁହଁ ଫୁହଁ ଧୁଆ ଧୁଇ କରି କାମ କରିବାରେ, କାହିଁକି ନା ଆଜି ତ ନ କରିଲେ, ଜଲ୍ଦି ନ ଉଠିଲେ ନ ହେବ। ତାପରେ ମୁହଁ ଧୁଆ ଧୁଇ କରି ପ୍ରଥମେ ଭାବିଲି ଆଗ ଝାଡ଼ୁ ପୋଛା କାମ ସାରିଦିଏ। ଝାଡ଼ୁ ପୋଛା କାମ ସାରି ସାରିଲା ପରେ ବାକି ଯାହା କାମ ମୋର ନିତ୍ୟକର୍ମ କରିବା କଥା ମୁଁ କରିବି। ତ ଆଗ ଝାଡ଼ୁ ମାରିଦେଲି ଫଟାଫଟ ସେ ସବୁ କିଛି ପୁରାପୁରି। ଆଉ ଆଜି ଯେହେତୁ ଅଳସୁଆ ଲାଗୁଥିଲା, ବିଲକୁଲ ବି କାମ କରିବା ପାଇଁ ଇଚ୍ଛା ମୋତେ ବିଲକୁଲ ହେଉନଥିଲା। ତ ଦେଖିପାରୁଥିବେ ମୁଁ କେମିତି ପୋଛା ମାରୁଛି। ଅଳସୁଆ ଲାଗିଲେ, କାମ କରିବାକୁ ଇଚ୍ଛା ନଥିଲେ ମୁଁ ଏମିତି ପୋଛା ମାରେ। କାମ ସବୁ ଏମିତି କମେଡ଼ି କରି କରି, ମସ୍ତି କରି କରିକି କାମ କରେ। ତାପରେ ମୁଁ ମୋର ମେଡ଼ିଟେସନ୍ ଷ୍ଟାର୍ଟ କରିଲି। ତା ମେଡ଼ିଟେସନ୍ ସରିଲା ପରେ ତ ଆଜି ତ ହେଉଛି ଏକ୍ସରସାଇଜ୍ କରିବାକୁ ଆଉ ବିଲକୁଲ ଟାଇମ୍ ନାହିଁ। ଏକ୍ସରସାଇଜ୍ କରିବାକୁ ବସିବି ଯଦି ବହୁତ ଲେଟ୍ ହେଇଯିବ। ତ ପାଣି ଗରମ କରିକି ସକାଳୁ ସକାଳୁ ଫଟାଫଟ ପଳେଇଲି ଗାଧେଇବା ପାଇଁ। ଗାଧେଇ ଆସିକିରି ମୁଁ ମୋର ଟିକେ ଚାଉଳ ବାଟିଦେଲି। ଚାଉଳ ବାଟି ଦେଇ ସାରିକି ଟିକେ ଚାରିଆଡ଼େ ଝୋଟି ଫୋଟି ସବୁ ପକେଇଦେଲି। ଝୋଟି ପକେଇ ସାରିଲା ପରେ ଦେଖୁଛନ୍ତି, ତା ଭିତରେ ମୋ ଝିଅ ଉଠିକି ଆସିକି ବସିଗଲେ କୋଳରେ। ମହାରାଣୀ, ମହାରାଣୀଙ୍କର ଆଉ କାମ କ'ଣ? ଉଠି ପଡ଼ିଲେ, ଆଗ ତ ଗେଲ, ଆଉ କୋଳରେ ଆସି ସେଥିପାଇଁ ବସି ପଡ଼ିକି, "ଆ ମାମା, ତୁ ଆଉ କାମ କରନା।" ତଥାପି ତାକୁ କୋଳରେ ଧରି ଧରି ଚାରିଆଡ଼େ ଯେତିକି କରିଲି। ସେଇଠୁ ବିରି ଚାଉଳ ସବୁ ବାଟିଲି, ବଡ଼ି ଫଡ଼ି ପକେଇଲି, ଚକୁଳି ଆଉ ଚିତଉ ପିଠା ସବୁ କରିଲି ପୂଜା ପାଇଁ। ଏଠି ଯେହେତୁ ହଳଦୀ ପତ୍ର ଆମର ମିଳେନି, ତ ସେଥିପାଇଁ ଖାଲି ଚିତଉ ପିଠା ଆଉ ଚକୁଳି ପିଠା କରିଲି। ତାପରେ ମୁରୁଜ ପକେଇ ରେଡ଼ି ହେଇ ମୋ ଦୁଆର ବନ୍ଧ ପୂଜା କରିବାରେ ଲାଗିଗଲି। ଦେଖୁଛନ୍ତି ତ, ସାଙ୍ଗରେ ସାଙ୍ଗରେ ମୋ ଝିଅ ବି ସକାଳଠୁ ଆଜି ଉଠିକି ଗାଧେଇ ପାଧେଇ ସିଏ ବି ନୂଆ ଡ୍ରେସ୍ ପିନ୍ଧିବ, ପୂଜା ହେବ ବୋଲି ଖୁସି। ସିଏ ବି ଉଠି ମୋ ସହିତ ବସିକି ପୂଜା କରିବା ପାଇଁ ରେଡ଼ି। ଦେଖନ୍ତୁ, ସିଏ ଉଠିକି କେମିତି ମୁଣ୍ଡିଆ ମାରିବା ପାଇଁ ରେଡ଼ି ହେଇଗଲାଣି ଏବେଠାରୁ। ଛୁଆକୁ ଟିକେ ଟିକେ ତ ଶିଖେଇବା ପାଇଁ ପଡ଼େ। ଏବେଠାରୁ ନ ଶିଖେଇଲେ ସେମାନେ ବି ଆମ ରିଚୁଆଲ୍ ସବୁ ଫଲୋ କରିବେନି କି ଶିଖିବେନି। ସେଠି ଦୁଆର ପୂଜା ସରିଲା ପରେ ଆସିକି ଏଠି ମା ତୁଳସୀ, ମା ବୃନ୍ଦାବତୀ ମାଙ୍କୁ ମୁଁ ପୂଜା କରିଲି। ଆଉ ତରତର ଭିତରେ, କାମ ଭିତରେ ବି ହେଉଛି ବହୁତ ସାରା କିଛି ଭୁଲ ହେଇଯାଏ। ଯେହେତୁ ମୁଁ ଏବେ ଚଉରା ଆମର ସେଟ୍ ହେଇନାହିଁ, ମୁଁ ଏଇଥରେ ରଖିକି ଏମିତି ଟେମ୍ପରାରୀ ଭାବରେ ସବୁ କରୁଛି। ଧୀରେ ଧୀରେ ସବୁ କିଛି ତାପରେ କରିବି। ଏଥିରେ ତ ଆମ ମାଆଙ୍କୁ ଚୁନି ବାନ୍ଧି ସାରିଲା ପରେ ଆମର ଫୁଲ ରଖିବାକୁ ଜାଗା ନାହିଁ କି ପାଣି ଦେବାକୁ ବି ଜାଗା ନାହିଁ। କିନ୍ତୁ ତଥାପି କ'ଣ କରିବାକୁ ହେବ, ଏତିକି ଆଡ଼ଜଷ୍ଟ କରି କରିବାକୁ ପଡ଼ୁଛି। ତାପରେ ସୂର୍ଯ୍ୟଙ୍କୁ ପାଣି ଦେଇ ଆସିକି ମୁଁ ମୋ ଘରେ ମନ୍ଦିର ପୂଜା କରିଲି। ମନ୍ଦିର ପୂଜା କରିସାରିବା ପରେ ମୁଁ ଏ ପ୍ରଥମାଷ୍ଟମୀରେ କଳସ ସବୁ ବସେଇ ତାଙ୍କୁ ପୂଜା କରିବାର ଆରମ୍ଭ, ଧୀରେ ଧୀରେ ପ୍ରୋସେସ୍ ଷ୍ଟାର୍ଟ କରିଲି। ମୋ ଝିଅ ତ ଠାକୁରଙ୍କୁ ବହୁତ ମାନେ। ମୋତେ ଏମିତି ଲାଗେ ଯେ ସେ ଏବେଠାରୁ ଯେମିତି ମାନୁଛି, ସେ ମୋ ଠାରୁ ବି ଅଧିକ ଠାକୁରଙ୍କୁ ବିଶ୍ୱାସ କରେ ଆଉ ମାନେ। ସିଏ ନିଜେ ହିଁ ଠାକୁରଙ୍କ ପ୍ରତି ଏତେ ତା'ର ଇଣ୍ଟରେଷ୍ଟ ଯେ ସିଏ ନିଜେ ନିଜେ ହିଁ ସବୁ ଶିଖିବା ପାଇଁ ଚେଷ୍ଟା କରେ। ଆଉ ଆଜି ତ ସମସ୍ତଙ୍କ ଘରେ ପ୍ରଥମାଷ୍ଟମୀ ପୂଜା ହେଉଥିବ ହିଁ। ଆମ ଓଡ଼ିଆ ରିଚୁଆଲ୍ସ ମାନେ ସମସ୍ତେ ଜାଣିଥିବେ, ଆଜି ଆମେ ଘର ଆମର ସବୁ ବଡ଼ ସନ୍ତାନକୁ ସବୁବେଳେ ପୂଜା କରିଥାଉ। ଏଇ ଦିନରେ ତ ଜଗନ୍ନାଥ ଆଉ ବଳଭଦ୍ରଙ୍କର ବି ପଢ଼ୁଆ ହୁଅନ୍ତି। ତାଙ୍କର ବି ବହୁତ ସାରା ପିଠାପଣା, ପୂଜାପୂଜି ସବୁ କରାଯାଏ। ତାପରେ ମୁଁ କଳସ ପୂଜା କରି, ଠାକୁରଙ୍କୁ ପୂଜା କରିସାରି, ସବୁ ପୂଜାପୂଜି ଭୋଗ ଲଗାଇ ସାରିଲା ପରେ ବଡ଼ି ପକାଇବା ଆରମ୍ଭ କରିଲି। ଆଉ ଜାଣିଛନ୍ତି ତ, ଏ ଉପରେ ଆଗ ଦୁଇଟା ବଡ଼ି କ'ଣ ପାଇଁ ବଡ଼ ପକାଯାଏ? ସେଇ ଦିନ ଆଜି ହେଉଛି ବଡ଼ି ବାହାଘର କରାଯାଏ। ସେ ଦୁଇ ଜଣଙ୍କୁ ସିନ୍ଦୁର, ବରକୋଳି ପତ୍ର, ଫୁଲ, ଦୁବ ସବୁ କିଛି ଦେଇ ନାଲି ସୂତାରେ ତାଙ୍କର ଗଠବନ୍ଧନ କରି ତାଙ୍କୁ ବାହାଘର କରାଯାଏ ଆଜି। ତାପରେ ସବୁ କିଛି ସରିଲା ପରେ, ବଡ଼ି ପକାଇବା ପରେ ମୋ ଝିଅ ଦେଖୁଛନ୍ତି ତ, ସିଏ କେମିତି ଖୁସି ହେଇକି ଠାକୁରଙ୍କ ଉପରେ ଫୁଲ ପକାଇବ ବୋଲି ନେଉଛି। ସିଏ ନେଇକି ନିଜେ ସିଏ ଫୁଲ ପକାଇକି ସଜଉଛି ଠାକୁରଙ୍କୁ। ଆମର ତ ଚାରିଆଡ଼େ ଘରେ ଆଜି ଫୁଲ ଫୁଲ ଆଉ କ'ଣ! ଆପଣମାନେ ତ ଜାଣିଥିବେ, ଏଇ ପ୍ରଥମାଷ୍ଟମୀ ପୂଜାଟି ଆମ ଓଡ଼ିଆ ଘରେ ହିଁ କେବଳ ପାଳନ କରାଯାଏ। ଘରର ବଡ଼ ସନ୍ତାନ, ତାର ଲମ୍ବା ଆୟୁଷ, ତା ଖୁସି ଆଉ ତା ସୁରକ୍ଷା ନିମନ୍ତେ ହିଁ ଆମେ କରିଥାଉ। ମାନଙ୍କୁ ଏଇସବୁ ବିଷୟରେ ଜଣେଇବା ପାଇଁ ହେଲେ ପୂଜା ସହିତ ସହିତ ତାଙ୍କୁ କିଛି କିଛି ଏହାର ଷ୍ଟୋରି ମଧ୍ୟ ଜଣେଇବା ଦରକାର। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ମୁଁ ପୂଜା କରୁଛି, ସେଥିପାଇଁ ମୋ ଦ୍ୱାରା ଯଦି କିଛି ଭୁଲ ହେଇଥାଏ, ତା ପାଇଁ ମୁଁ ଭଗବାନଙ୍କୁ କ୍ଷମା ମାଗୁଛି। ଆଉ ଆପଣମାନେ ବି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ମୁଁ କ'ଣ ଭୁଲ କରିଲି, କ'ଣ ନାହିଁ। ଝିଅକୁ ପୂଜା ସାରିବା ପରେ ମୁଁ ତାକୁ ନୂଆ ଡ୍ରେସ୍ ଦେଇଦେଲି। ସିଏ ପିନ୍ଧିକି ରେଡ଼ି ହେଇକି ଆସିକି ଦେଖନ୍ତୁ କି ଖୁସି। ତାପରେ ଭଗବାନଙ୍କୁ ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରି ତାପରେ ବୃନ୍ଦାବତୀଙ୍କ ପାଖରେ କହିବା ପରେ ଯାଇକି ମୁଣ୍ଡିଆ ମାରି ଆସିଲା। ତାପରେ ସିଏ ରେଡ଼ି ଭୋଗ ଖାଇବାକୁ। ଆହା, ମାନେ ପୂଜା କେମିତି କରନ୍ତି, ମୋତେ ନିହାତି ଜଣେଇବେ। ତାକୁ ତ ଚକୁଳି ପିଠା, ଚିତଉ ପିଠା ଏତେ ପସନ୍ଦ ଯେ ସେ ମୋତେ ଡେଲି କହୁଥିଲା, "ମାମା ବନେଇଦେ, ମାମା ବନେଇଦେ।" ବଟ୍ କ'ଣ କରିବି, ମୋତେ ଟାଇମ୍ ହୁଏନି। ତ ଆଜି ହେଇଗଲା, ତ ମୁଁ ବନେଇଦେଲି। ଆଜି ପାଇଁ ଏତିକି, ବାଏ।